ଜଗତସିଂହପୁର ଜିଲ୍ଲାର କୁଜମ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗାଁ। ଶୁଭମ ସ୍ୱାଇଁ ବୟସ 7 ବର୍ଷ, 80% ବିକଳାଙ୍ଗ ଅଛି। ସରକାରଙ୍କ ନିୟମ ଅନୁସାରେ 40% ବିକଳାଙ୍ଗ ଥିବା ବ୍ୟକ୍ତିମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ 300 ଟଙ୍କା ଲେଖା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଶୁଭମ ସ୍ୱାଇଁ 2 ବର୍ଷ ହେଲାଣି ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛି। ମୁଁ ଚାହେଁ ଶୁଭମ ସ୍ୱାଇଁ ଯଥାଶୀଘ୍ର ତାର ଅଧିକାର ଫେରିପାଉ। କେତେ ବର୍ଷ ବୟସ? 7 ବର୍ଷ। କେତେ ବର୍ଷରୁ ତାର ବିକଳାଙ୍ଗ ଅଛି? ଜନ୍ମରୁ। କେତେ ଥର ତା ପାଇଁ ଆପ୍ଲାଏ କରିଛନ୍ତି ବିକଳାଙ୍ଗ ଭତ୍ତା ପାଇଁ? 2 ଥର ଖଣ୍ଡେ କରିଛି। ପିଲାର ଭର୍ତ୍ତା ହେଇଗଲା ପରେ ସେ ଯେଉଁ ପଇସା ମିଳିବ ସହଯୋଗ ରାଶି ଆପଣ ତ କେଉଁ କେଉଁ କାମରେ ଲଗେଇବେ? ମେଡ଼ିକାଲ ସାହାଯ୍ୟ ନେବା ପାଇଁ, ଖାଦ୍ୟ ଖାଇବା ପାଇଁ, ପୋଷାକ ଦର କରି ପିନ୍ଧିବ। ତାକୁ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ଏବେ ବି କରାଉଛନ୍ତି? ନାଇଁ କରିନୁ। କାଇଁ କରୁନାହାନ୍ତି? କ'ଣ ଅସୁବିଧା କ'ଣ ଅଛି? ପଇସା ଅଭାବ। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖାଇଲି ଏଥିଲା ଶୁଭମ ସ୍ୱାଇଁ 80% ବିକଳାଙ୍ଗ ଥାଇ ମଧ୍ୟ କିଭଳି ଭାବରେ ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ଅଛି 2 ବର୍ଷ ହେଲାଣି। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, କୁଜଙ୍ଗ ବ୍ଲକରେ ଥିବା SEO ସାମାଜିକ ଶିକ୍ଷା ସଂଗଠକ ରଞ୍ଜିତ ଚୌଧୁରୀଙ୍କୁ 7504059334 ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କୁଜଙ୍ଗ ବ୍ଲକରେ ଥିବା 5 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ଶିଶୁମାନଙ୍କ ପାଇଁ ବା ବ୍ୟକ୍ତିମାନଙ୍କ ପାଇଁ ଏକ ସର୍ଭେର ବ୍ୟବସ୍ଥା କରି ସେମାନଙ୍କୁ ସେମାନଙ୍କର ଅଧିକାର ଫେରାଇ ଦିଆଯାଉ, ଯାହାଫଳରେ ବିକଳାଙ୍ଗ ବ୍ୟକ୍ତିମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେମାନେ ତାଙ୍କ ଅଧିକାର ପାଇପାରିବେ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।